नहीं रे हैप्पी ଏଟାଇ ହାଇ କଲ ହାଇ ହାଇ କରିଦେଲୁ ହେଲା ଆମ ସାହିରେ ଆଜି ଘର ଖାଲି ହଉ ଜଣଙ୍କର ଝଗଡ଼ା ପାଇଁ ଭାଇ ଆସନ୍ତୁ ଭାଇ ହାଇ କରିଦେଲ ରାମ ବ୍ଲକକୁ ହାଇ କରିଦିଅ ଆମ ସାହିରେ କାଲି ଝଗଡ଼ା ହେଇଛି ସେଇ ଦୁଃଖରେ ନାଇଁ ସେ ଖୁସିରେ ଜଣେ ଘର ଖାଲି କରୁଛି ଆଉ କ'ଣ ତାଙ୍କୁ ଖୁସି ଲାଗିଲା ନା କାଲି ମାଡ଼ଟା ଖାଇଲେ ଆମ ସାହିରେ ସବୁ ଅଣ୍ଡର ଲୋକମାନେ ଠିଆ ହେଇ ଦେଖୁଥିଲେ ସବୁ ସବୁ ବହୁତ ମର୍ଦ୍ଦମାନେ ସବୁ ଠିଆ ହେଇଥିଲେ ସେଇଟା ବା ମଜା ଲାଗିଲା ସେଥିପାଇଁ ସେ ଖୁସିରେ ସେ ପଳେଇଲେ କହିଲେ ଖୁସି ଏଗୁଡ଼ା ସମସ୍ତେ ଠିଆ ଦେଖୁଛନ୍ତି ଏଇଟା ଆଉ ଏଇ ଜାଗାରେ ରହିଲେ ହବ କି ସେ ଆଉ ଗୋଟେ ବଢ଼ିଆ ଜାଗାରେ ରହି ଯାଇକିରି ସେଇଥିପାଇଁ ଏଇଟା ତାଙ୍କ ପାଇଁ ଖୁସି ଏ ଖୁସିଟାକୁ ମୁଁ ରେକର୍ଡ଼ିଂ କରି କାଲି ୟୁଟ୍ୟୁବରେ ଦେଖିବା ପାଠ ପଢୁଛି ପିଲା ଦେଖ ଆମ ସାଇଡ୍ କାଇଁ ପାଠ ଏଇ କପି କରି ଦେଖୁଛୁ ଶଳା ଦେଖ ଭାଇ ମାନେ ବହୁତ ଦେଖ ସେ କନ୍ଦେ ଠିଆ ଆଜ୍ଞା ମାଇକିନା ତ ଦେଇଠି ହେଲେ ତ ଦେଇ ଆସୁନି କି କଥା ହଉଛି ଗୋଟେ ଦେଖ ସବୁ ଦାନ୍ତ ଖେଳୁଛନ୍ତି ସବୁ ମଦ ସବୁ କାଲି ଠିଆ ହେଇଥିଲେ କାଲି ମାନେ ଗଲାରେ ପୁରା ଆହୁରି ପଇସା ମାଗିବେ କାହାକୁ ପଇସା ମାଗିବେ ଆଉ ପଇସା ନେବା ମାଗିବେ ପଇସା ପାଇଁ ପଇସା ପାଇଁ କ'ଣ ଇଏ କ'ଣ କହୁଛି ଆକୁ ପଚାର ଇଏ ଗୁଣୁ ହେଉଚି କ'ଣ କହୁନୁ ମିଡିଆ ଆଗରେ ତୁଇ କହୁନୁ ମିଡିଆ ମିଡିଆ ଆଗରେ କହ ନା ଠିକ ଅଛି ଆମ ସାଇଡ଼ରେ ରହୁଛନ୍ତି ଲୋକ ଇନଷ୍ଟା କ'ଣ ମାଇକି ୟୁଟ୍ୟୁବ୍ ସବୁଆଡ଼େ ପୋଷ୍ଟ କରିବେ ବେଦା ପିଲେ ମାଇକି ଯା ମାଇକି ଟାଣ ଘରୁ ରାଜା ତୋ ଇଣ୍ଟରଭ୍ୟୁ ତୁ ପଢ଼ୁଥିଲୁ କାଲି କାଲି ବାହାର ଶୋଇଥିଲି ନା ସେ ଝଗଡ଼ା ହେଲା କରୁଥିଲୁ ସେଠି ଫଟୋ ଆସୁନି ମୁଁ ନଥିଲି ନଥିଲି ଆର ମଠରୁ ମୋ ଭୋକ ଲାଗିଲା ମୁଁ ଖାଇବାକୁ ପଳେଇଲି ଭିକାଇଥିଲୁ ନା ଦେଖିଥିଲୁ ନା ଦେଖିଥିଲୁ କ'ଣ କରିବି ଦେଖୁଥିଲୁ ବିକାଇଥିଲା ଦେଖିଲା ଗଲେ ସେ ଦୁଇ ଜଣ ହିଁ ସାଙ୍ଗେ ତାଙ୍କ ଦଳ ହେଇ ପଶିଗଲେ ଝଗଡ଼ା ସରିଲା ମୁଁ ପଚାରୁଛି ଆକୁ କ'ଣ ହେଲା ଇଏ କହୁଛି ମୁଁ ଜାଣିନି ଛିଡ଼ା ହେଇଛୁ କ'ଣ ପାଇଁ ତାହେଲେ ଉଲ୍ଟା ସିଧା କ'ଣ ସିଧା କଥା କହୁ ଆମେ ସିଏ କ'ଣ କରୁଛି ସଜବାଜ କରି ଯାଉଛନ୍ତି ସେ ମାଆ ଯୋଗୁରୁ ଆଣ୍ଟି ପଛରେ ମ୍ୟାଟରଟା ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିଲେ କରାହେଉଛି କ'ଣ କରାହେଉଛି କ'ଣ ଜାଣିନ ୟୁଟ୍ୟୁବ ପୋଷ୍ଟ କରୁଛି ବୋଲି Soalnya aila.
ପପୁ ଘୋଡ଼ା